କଲେଜର ଓପିଡି ବନ୍ଦ କେବଳ ମେଡିକାଲ କର୍ମଚାରୀ ଜରୁରୀକାଳୀନ ରୋଗୀଙ୍କୁ ପ୍ରବେଶ ଅନୁମତି ସେପଟେ ବନ୍ଦ ହେଲା ଭୁବନେଶ୍ୱର ଆରଟିଓ ୱାନ୍ ଚାରି ପଜିଟିଭ ଚିହ୍ନଟ ପରେ ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ଆଜିଠୁ ଜିଲ୍ଲା ବାହାର ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାର ମନା ଶବ ସତ୍କାର ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ ସମୁଦ୍ରରେ ଅସ୍ଥି ବିସର୍ଜନ ଉପରେ ମଧ୍ୟ ରୋକ କରୋନା ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ କଟକଣା ବେକାବୁ କରୋନା ଭାରତରେ ଗତ ଚବିଶ ଘଣ୍ଟାରେ 23,000 ନୂଆ ମାମଲା ଆମେରିକାରେ ଗୋଟିଏ ଦିନରେ 55,000 ଅଧିକ ଆକ୍ରାନ୍ତ ଚିହ୍ନଟ ବ୍ରାଜିଲର ରାଷ୍ଟ୍ରପତିଙ୍କ ରିପୋର୍ଟ ପଜିଟିଭ କୋଭିଡ କାରଣ ଖୋଜିବାକୁ ଚୀନ ଯିବ ହୁ ବିଜେଡିର ସାଂଗଠନିକ ପଦବୀ ଛାମୁଆ ସଂଗଠନ ପାଇଁ କସରତ କାହାକୁ କେଉଁ ପଦ ମିଳିବ ଲାଗି ରହିଛି କଳ୍ପନା ଜଳ୍ପନା ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ସୁପ୍ରିମୋଙ୍କ ମୋହରକୁ ଅପେକ୍ଷା ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ସସ୍ପେନ୍ସ ହତ୍ୟା ନା ଆତ୍ମହତ୍ୟା ଏଯାଏ ହେଲାନି ସ୍ପଷ୍ଟ ମଙ୍ଗଳବାର ଲିଙ୍ଗରାଜ ଷ୍ଟେସନରୁ ମିଳିଥିଲା ମୃତଦେହ ପୋଲିସର ଖୋଲତାଡ଼ କରୋନା ପାଇଁ 30% କମିବ ସିଲାବସ ସିବିଏସ୍ଇ ଓ ଏନ୍ସିଇଆର୍ଟି ପାଠ୍ୟକ୍ରମ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ପିଲାଙ୍କ ସିଲାବସ କମାଇବାକୁ ସିବିଏସ୍ଇ ବୋର୍ଡର ନିଷ୍ପତ୍ତି ଗୁଜରାଟର ଜାମନଗରରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ରଞ୍ଜିତ ସାଗର ଡ୍ୟାମ୍ରେ ବନ୍ୟା ଜଳ ପ୍ରଭାବିତ ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ରାସ୍ତାରେ ଚାଲୁଛି ପାଣି ଯାତାୟାତ ଠପ୍ ଭାସିଗଲେ ଗୃହପାଳିତ ପଶୁ